ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏମିତି ବେଶ କଣ ପାଇଁ ନେଇଛି ଜାଣନ୍ତି? ଏଇ ବର୍ଷାରେ ମୁଁ ବାହାରିଛି ଗୋଟେ ଫୁଲ ଚୋରି ମିଶନରେ। ଏ ବର୍ଷାରେ ଲୁଚିକି ଫୁଲ ତୋଳିବି ଆଉ ଚୁଟିକି ଟିକେ ଭଲସେ ପ୍ରୋଟେକ୍ସନ ଦେବିନି। ଆଉ ଏଟା ଏମିତି ସେମିତି ଫୁଲ ନୁହେଁ ଆଜ୍ଞା, ଏଟା ମୋର ଫେଭରାଇଟ ଫୁଲ। ଏଇ ଫୁଲର ନାଁ ଯଦି ଆପଣ ମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଏପଟେ ଏକ ଟୁକେଇ କୁଣ୍ଡେଇ ଫୁଲ ବୋଲି କୁହନ୍ତି। ଆଉ ୟାର ଟେଷ୍ଟ ନା ପୁରା ଦେଶୀ ଛତୁ ଭଳି। ମୁଁ ଯେତେବେଳେ ଦେଖିଲି ଏଇଟା ଆମ ଘର ପଛପଟେ ହେଇଛି, ଯେତେ ବର୍ଷା ହଉ ପଛେ ମୁଁ ଛତା ଧରି ବାହାରି ପଡିଲି ତାକୁ ତୋଳିବା ପାଇଁ। ସବୁ ତ ଏଇ ପେଟ ପାଇଁ ନାଟ। ଆଉ ଦେଖନ୍ତୁ, ଫାଇନାଲି ମତେ ଏତିକି ଫୁଲ ମିଳିଲା। ଏକୁ ନେଇକି ମୁଁ ମାମାକୁ ଧରେଇଦେଲି ଆଉ ମାମା କହିଲି, "ମାମା, ଇଏ ଜଲ୍ଦି ଜଲ୍ଦି ଟିକେ କିଛି କରିଦିଅ, ମତେ ଭୋକ ଲାଗିଲାଣି, ଦ୍ୱିପହର ହେଲାଣି।" ଆଉ ମାମା କେତେ ରଙ୍ଗ ହଉଛି ଦେଖ, କହୁଛି ଯେ ବର୍ଷା ହଉଛି, ମୁଁ ଚୁଲିରେ ବସିକି ଏକୁ ରୋଷେଇ କରିପାରିବିନି। ଯେହେତୁ ସେ ସବୁ ଦ୍ୱିପହର ପାଇଁ ରୋଷେଇ କରିସାରିଥିଲା, ସେ ମନା କରୁଥିଲା। ଆଉ ମୁଁ ତ ଛାଡ଼ିଆ ପିଲା ନୁହେଁ। ଆଉ ମୁଁ ତାପରେ ତାକୁ ରାଜି କରେଇଦେଲି ରୋଷେଇ କରିବା ପାଇଁ। ସେ କଟାକଟି କରୁଥିବା ଭିତରେ ମୁଁ ସେପଟେ ଯାଇ ଗୋଟେ ଆମ୍ବୁଲ ନେଇ ଆସିଲି ଆଉ ତାକୁ ଧରେଇଦେଲି। ସେ ତାର ରୋଷେଇ କରିବା ପାଇଁ ବସିଗଲା। ଆଉ ଏଇ ଫୁଲଟାକୁ ନା ଚୁଲିରେ ଛତୁ ଭଳି ତାଟିଆ ବସା କରାଯାଏ। ଯେହେତୁ ଆମ ଚୁଲି ପାଖରେ ବର୍ଷା ହଉଥିଲା, ମାମା ଆଉ ସେଠିକି ନ ଯାଇ ଗ୍ୟାସରେ ଏମିତି ତରକାରୀ ବନେଇଦେଲା। ଆଉ ତରକାରୀଟାକୁ ବନେଇଲା ବେଳେ ଯେତେ ସୁନ୍ଦର ବାସ୍ନା ଆସୁଥିଲା, ମୋ ଭୋକ ଆହୁରି ବଢି ଯାଉଥିଲା। ମୁଁ ତ ଅନେଇକି ବସିଥିଲି, କେତେବେଳେ ସେ ସରିବ, ମୁଁ ଏକୁ ପାଟିରେ ପକେଇବି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ମୁଁ ବସିଗଲି ଖାଇବା ପାଇଁ। ଆଉ ଖାଇବା ପାଖରେ ମାମା ତରକାରୀ, ଭଜା, ଛେଚା ଏଇଭଳିଆ ସବୁ ବସେଇଥିଲା। ମୁଁ କହିଲି, "ଆଗେ ମୋ ଜିନିଷଟା ଆଣ।" ତାକୁ ସବୁ ସାଇଡ୍ କରିଦେ, ଏକୁ ଆଗ ଟେଷ୍ଟ କଲି। ଓ କି ଟେଷ୍ଟ! ଛତୁକୁ ତ ଭୁଲିଯିବି। ଆଉ ଆପଣ ମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍ କରିବେ।